ବାହାଉଛୁ ବାହାଉଛୁ ତୁ ବାହାଉଛୁ ଏ ବାହାଉଛି ସିଏ ବାହାଉଛି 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 ବାହାଉଛୁ ତୁ ବାହାବୁ ତୁ ସ୍ତ୍ରୀ ପଳେଇବ ଆରେ ତୋ ସ୍ତ୍ରୀ ପଳେଇବ ଅନେଇଥା ତୁ ଅନେଇଥା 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 ଅନେଇଥିବୁ ତୁ ବାହାବୁ ଜମା ବାହାବୁନି ଆରେ ମୁଁ ଗୋଟେ ସ୍ତ୍ରୀ ନା ଆଉ କାହାକୁ ଜୀବନରେ ବାହାକୁ ଦେବିନି କେହି ବାହାବେନି ଏ ଦୁନିଆରେ କେହି ବାହାବେନି ନା ନା ଏ ଦୁନିଆରେ କେହି ବାହାବେନି ନାଇଁ କେହି ନାହିଁ ଏ ଦୁନିଆରେ ମୁଁ କାହାକୁ ବାହାକୁ ଦେବିନି କାହାକୁ କେହି ବି ନାହିଁ ବାହାବୁନି ବାହାଇଛୁ ପାଗଳଟା ନା ବାହାଇଛୁ ତୁ ସ୍ତ୍ରୀ ପଳେଇବ ପାଗଳଟା ବାଡ଼ ତାକୁ ଏ ବାଡ଼ ଶୀତ ଦିନ ଆରେ ଶୀତ ଦିନ ସ୍ତ୍ରୀ ବସିଯିବ ଖରାଦିନେ ତରଳି ଯିବ ନାଇଁ ନାଇଁ कपड़ में लाजी भाई कोड़े पड़ेला ना जाई देखे अरे भाई हाँ अरे ମୁଁ ବି ନାହିଁ ତମେ ବି ନାହିଁ ସମସ୍ତେ आपण मैंने भावुवे मुझे पागलटा नहीं घरे कौन पर पुरेली एक्चुअली सत कह गले सी मो बड़ भाई हेले से पागल है कौन पर हेलो है हालो फालो छाड़ दे शुणु तो आसला बेलू से बापूजी नगर नहीं आसू चिकेन पकड़ा दीटा ना गोटे आण 60 टका पड़ू गोटे आण है शुणु जलजीरा मुझे तू शुणु जो रसुण खटा 4टा खंड नहीं आसबू है आउ कुरकुर फुकुर कौन देखी नहीं आसबू है बुझल है एते तू एते मामत कर देखा ना जल्दी आ तो आग तू जल्दी आ Don't stop the beat. अरे सांग अरे कथा कौन आए भाईर बाहर ठीक है अरे कांग्रेचुलेशन पिज्जाटा को मारचु स्टैंडर्डलेस जा चाराणी बस
ଖାଲିଟାରେ କ'ଣ ହେଇଛୁ? ତୁ ଯେଉଁ କହିବି ବାପୁଜୀ ନଗରରୁ ପକୋଡ଼ା କୁରକୁରି ଖଟା ନା କିଛି ତ ନାହିଁ ଆଉ କାହିଁ ତୁ ଆଇଛୁ? ମୋର ସେ ସାଧା ଫାଦାରେ ଚଳିଯିବ ମ। ଆରେ ରହ ଚାଖଣା ଫାଖଣା କିଛି ତ ତୁ ନେଇକି ଆସୁନୁ। ସାନଟାକୁ ଟିକେ ଫୋନ୍ କରିଦେଉଛି ସେ କ'ଣ ଟିକେ ନେଇକି ଆସିବ ହେଲା। କ'ଣ ଭାଇ ଫୋନ୍ କଲା ଏତେବେଳକୁ? ହଁ ଭାଇ, ହଁ 18 ଟଙ୍କାଟେ ଅଛି ବୋଧେ ଆଉ। ଶୁଣୁ ଯୋଉ ଆଇଲା ବେଳକୁ ସେ ସିଝା ଅଣ୍ଡା 7.14 ସିଝା ଅଣ୍ଡା 2ଟା ନେଇ ଆସିବୁ ହେଲା। ଆଉ କ'ଣ? ଆଚ୍ଛା ଶୁଣୁ ଆଉ ଯୋଉ 4 ଟଙ୍କା ଯୋଉ ବଳିବ ସେଥିରେ 4ଟା ରସୁଣ ଖଟା ନେଇ ଆସିବୁ। ଆରେ ଜଲ୍ଦି ଟିକେ ହେଲା, ଏପଟେ ଚାଖଣା ସରିଗଲାଣି, ଜଲ୍ଦି ହେଲା। ହଁ ଭାଇ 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 ଶୁଣ, ମୋ ପାଇଁ ଗୋଟେ ହାଫ୍ଟେ ରଖିଥିବୁ। ରକ୍ସଲା ବନ୍ଧୁ ପିଇବ ଗୋଟେ ଶାନ୍ତ ହେଇଛି କହୁଛି ପିଇବ ବୋଲି ପିଇବ। କ'ଣ ତୁ ଗୋଟେ ଏଦିନ ପରେ ବାହାଘର ହଉଛି ଇଏ କ'ଣ କିଛି ନାହିଁ, ବାକାଳି ଲେମନ ନାହିଁ, ବ୍ଲାକ୍ ନାହିଁ, ରଫଟି ଆଣିଥାନ୍ତୁ। କ'ଣ ସାଧା ଚଳେଇଦେବି ଦରକାର ନାହିଁ। ଖାଲି ବାହାଘରଟା ହେଇଯାଉ ବୁଝିଲୁ। ଆରେ ଖାଲି ବାହାଘରଟା ହେଇଯାଉ, ତୋ ପାଇଁ ନଦୀ ବସେଇଦେବି। ନଦୀ ବରଯାତ୍ରୀରେ ଏମିତି ମଦର ନଦୀ କରିବି ତୁ ପହଁରି ପାରିବୁ ନାହିଁ, ବୁଝିଲୁ ତ। ହଁ ମୁଁ ତ ଗତ 12 ବର୍ଷ ହେଲା ସେଇଆ ଶୁଣୁଛୁ ଆଉ। କେବେ ବାହା ହବୁ, ମୁଁ କେବେ ବରଯାତ୍ରୀ ମଦ ପିଇବି, କେତେବେଳେ ନଦୀରେ ପହଁରିବି, ଫଟୋ ହେଲା ପରେ ପିଇବି। ଆରେ ଶୁଣ, ସବୁ କୁକୁରମାନଙ୍କର ଗୋଟେ ଗୋଟେ ଦିନ ଆସେ। ଆରେ ଗତ 12 ବର୍ଷ ଭିତରେ ଯେତେ ପ୍ରସ୍ତାବ ମୋ ପାଇଁ ଦେଖାହେଇଛି ବୁଝିଲୁ, ସବୁ ଝିଅମାନେ ମୋତେ ରିଜେକ୍ଟ କରୁଛନ୍ତି। ଏଇଟା ହେଉଛି ପ୍ରଥମ ଝିଅ ଯିଏ ମୋତେ ଏପର୍ଯ୍ୟନ୍ତ କିଛି ଫୋନ୍ଟେ ବି କରିନି, କିଛି ବି କହିନି। କହିନି ମାନେ କିଛି କହିନି ମାନେ କିଛି କହିନି ମାନେ ଭାଇର ସେଟିଂ ହେଇଗଲା ଆଉ କ'ଣ? ଆବେ ସେ ଯଦି କିଛି କହିନି ମାନେ ଆଉ କିଛି କହିବନି। କିଛି କହିନି ମାନେ ଭାଇର ସେଟିଂ ହେଇଗଲା ହେଲା। ଆବେ ସିଏ ତତେ କାହିଁକି କ'ଣ କରିବ? ଆରେ ଶୁଣ, ଆବେ ମୋତେ 37 ବର୍ଷ, ମୁଁ ମୋ ଜୀବନରେ 12-15ଟା ପ୍ରସ୍ତାବରେ ରିଜେକ୍ଟ ହେଇଛି। ଆରେ ତାକୁ ବି 35 ବର୍ଷ, ସିଏ ବି କେଉଁ ଅରୁଆ ଚାଉଳ ନୁହଁ ହେଲା। ହଉ ହେଲା ଶୁଣ ତାକୁ ବି 35 ବର୍ଷ, ସିଏ ବି କେଉଁ ଅରୁଆ ଚାଉଳ, ତାର ବି ପ୍ରସ୍ତାବ ଭାଙ୍ଗିଛି ହେଲା। ଆଉ ମୋ ମନ କହୁଛି ହେଲା, ଆରେ ମୋର ମନ କହୁଛି ମୋର ବାହାଘର ସେଠି ନିଶ୍ଚିନ୍ତ ହବ ହେଲା। ହଉ ତୋର ଯଦି ଇଚ୍ଛା ଅଛି, ମୋର କ'ଣ କହିବାର ଅଛି? ଆମର ତ ଜାଣିଛୁ, ଆମର ତ ନାଲି ପାଣି ପାଟି, ଆମେ ଟିକେ ଶୁଣ ଖାଲି ବାହାଘରଟା ହେଇଯାଉ। ତୁ ବିଶ୍ୱାସ କରିବନି, ବଣ୍ଟି ମୋର ଆଜି ପର୍ଯ୍ୟନ୍ତ ଉଦାସ ଅଛି। ଆରେ ମୋ ନଦୀରୁ ପାଣି ସରିଗଲାଣି, ବାଲି ବି କି ନେଇକି ପଳେଇଲାଣି, ମୁଣ୍ଡରୁ ବାଳ ଆସ୍ତେ ଆସ୍ତେ ଝଡ଼ିଗଲାଣି। ଖାଲି ବାହାଘରଟା ହେଇଯାଉ ସାଙ୍ଗ, ଖାଲି ବାହାଘରଟା ହେଇଯାଉ, ଦେଖିବୁ ମୋ ବଣ୍ଟି ପୁଣି ହସିବ। ମୋ ନଦୀରେ ପାଣି ଆସିବ, ବାଲି ଆସୁ ନ ଆସୁ, ଆଉ ମୁଣ୍ଡରେ ବାଳ ଥାଉ କି ନଥାଉ। ଆବେ ସାଙ୍ଗ ଛାଡ଼ ସେ କଥା, ଆଗ ବାହା ତ ହ। ପୁଅ ପୁରା ନଈ ଦେଖୁଣୁ ନା କ'ଣ ନଙ୍ଗଳା ହେଇଗଲାଣି। ତୁ ଅଧିକ କଥାବାର୍ତ୍ତା କରୁଛୁ, ଏବେ ତୁ ବି ମୋତେ କହିବୁ ନା କ'ଣ? ଆଚ୍ଛା ସାଙ୍ଗ ସରିଗଲାଣି ସାଙ୍ଗ ବାହାଘରର 3 ଦିନ ପରେ ପ୍ଲାନିଂଟା କ'ଣ? ଆରେ କ'ଣ କରିବା ସାଙ୍ଗ, ସେଇ ଫରେଷ୍ଟ ପାର୍କ, ସେଇ ମଧୁସୂଦନ ପାର୍କ, ସେଇ ପାଳଗଦା ପଛପଟ, ଆଉ ସେଇ ବାଉଁଶ ମୂଳ। ମୁଁ ତ ଭାବୁଛି ତୁ କାହିଁ ଏମିତି ଛପର ଖାଉଛୁ? ଆରେ ସାଙ୍ଗ ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ହଉ। ଆରେ ହଁ ମ୍ୟୁଜିକ୍ ଟିକେ ହବ ନା। ମ୍ୟୁଜିକ୍ ଭାଇ କହିଥିବା ଜିନିଷ ହେଇଗଲା। ଘରକୁ ଯିବି, ଆରାମସେ 3 ପ୍ୟାକ୍ ମାରିକି
ଆଜି ଦାବିକି ପିଇବି ଆଉ। ୟେସ୍। ହ୍ୟାଲୋ ହଁ ମଉସା ଏଇଠୁ କଲି। କଲି ମାନେ ନମସ୍କାର ନମସ୍କାର ମ। ନମସ୍କାର ନମସ୍କାର ଖୁସି ରୁହ ଆଚ୍ଛା ଶୁଣ ପୁଅ ହେଲି ଶୁଣୁନୁ ହେଠି ତମ ବାପାକୁ ଟିକେ କହିଦେବୁ ଟିକେ ମନଟାକୁ ଟିକେ ଦୁଃଖ କରିବେ ନାହିଁ। ଆମ ଝିଅଟା ପାଇଁ ବାପା ଟିକେ ସରକାରୀ ଚାକିରିଆ ବରଟା ଗୋଟେ ଠିକ୍ ହେଇଯାଇଛି ସିଏ ବର୍ତ୍ତମାନ ସେଇଠି ବାହା ହବ ହେଲା ଆଉ ମନଟା ଟିକେ ଦୁଃଖ କରିବନି ତମେ ଆଉ କୁଆଡେ ଟିକେ ଦେଖିବ ଆଉ ହେଲା ବାପାକୁ ଟିକେ ଜଣେଇଦବୁ ହେଲା ହେଲା। ମଉସା ମୋ ଭାଇ କଣ କରିବ? ବାହା ହବ ବୋଲି ସେ କେତେ ଖୁସି ହେଇଯିବ ଭଗବାନ ସେଠି। ଭାଇ କଣ କରିବ ମୁଁ କଣ ସେଟା କରିବି ଭାଇ କଣ କରିବ ଭାଇ ଦେଖିବ ନା ବୁଝିଲୁ ତୁ ଖାଲି ଘରେ ଏତିକି ଜଣେଇଦବୁ ଯେ ମୋ ଝିଅ ପାଇଁ ଗୋଟେ ସରକାରୀ ଚାକିରିଆ ଠିକ ହେଇଯାଇଛି ସେଇଠି ମୋ ଝିଅର ବାହାଘରଟା ହବ ଆଉ ତମେ ତମର ବନ୍ଦୋବସ୍ତ କରିବ ହେଲା। ମଉସା ମୋ ଭାଇ ବି ତ ଭଲ ଚାକିରି କରିଛି ନା। ଏ ଭଲ କି ସାଲାରୀ କି ପାଉଛି। କି କି ଚାକିରି UPI ବାବା SSC ବାବା କଟୁଛି। ବାବା ଶୁଣୁ ମୋ ମୁଣ୍ଡରୁ ବାଳ ପଡେଇ ଗଲାଣି ଦେଖି ଦେଖି ଏଗୁଡା କି ଗୋଟେ ବେସରକାରୀ ଚାକିରିଟା ସିଏ କରିଛି ତୋ ଭାଇଟା କେତେବେଳେ କଣ ଗୋଟିଏ ହେଇଠି କରୋନା ଆଇଲା ସବୁ ପୋଛି ଦେଇକିରି ଗଲା ଆଉ ଗୋଟେ କରୋନା ଆଇବ ସବୁ ଧ୍ୱଂସ କରିଦେଇକିରି ପଳେଇବ କିଛି ନାହିଁ ଯିଏ ସରକାରୀ ଚାକିରି କରିବ ସିଏ ଜୀବନରେ ବହୁତ ଆଗକୁ ଯିବ ବୁଝିଲୁ ତମର ମଉସା ଟିକେ ଛୋଟ ଶୁଣନ୍ତୁ। ଶୁଣ କିଛି ଶୁଣିବାର ନାହିଁ ବାବା ଶୁଣ ତମେ ଛୋଟ ପିଲା ତମେ ଏଠାରେ ମୁଣ୍ଡ ପୁରାନି ତତେ ମୁଁ ଯାହା କହିଲି ତାକୁ ତୁ ବାପାକୁ କହିଦବୁ ହେଲା। ହ୍ୟାଲୋ ହ୍ୟାଲୋ ହଁ ମଉସା ଶୁଣନ୍ତୁ ଶୁଣନ୍ତୁ। ଏ ଶଳା ପାକୁଆ ବୁଢ଼ା ଗୋଟେ କିଛି ଶୁଣିବାର ନାହିଁ ଖାଲି ଫୋନ୍ଟା କାଟି ଦେଉଛି। ଗୋଟେ ଭାଇକି ଟିକେ ଫୋନ୍ କରିଦିଏ। बाबा सल्लैले बाबा सल्लैले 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 बाबा सल्लैले बाबा सल्लैले सल्लैले କ'ଣ ଫୋନ୍ଟା ଉଠଉନି ହଁ। ଫୋନ୍ ଉଠାଏ ଏତେ ଏକ୍ସାଇଟମେଣ୍ଟ ବାହାଘରର। ନା ଘରକୁ ଯିବାକୁ ପଡ଼ିବ ଜଲ୍ଦି ଯିବି ଯାଇକି ଆକୁ କହିବାକୁ ପଡ଼ିବ କ'ଣ କରିବି ଶଳା ଚାଖଣା ଗୁଡ଼ା ପଡ଼ିକି ବି ତଳେ ନଷ୍ଟ ହେଇଗଲା। ପୁଅର ବାହାଘର ଭାଙ୍ଗିଗଲାଣି ପୁଅ ଏଠି ଡେଉଁଛି ମଦ ପିଇକି ଭାଇ ଏ ଭାଇ ମ୍ୟୁଜିକ୍ କିଏ ବନ୍ଦ କଲା ମ୍ୟୁଜିକ୍ କିଏ ବନ୍ଦ କଲା ଆବେ ଶୁଣ ତୋତେ ମୁଁ ଚାଖଣା ଆଣିବାକୁ କହିଥିଲି ତୁ ମ୍ୟୁଜିକ୍ କ'ଣ ପାଇଁ ବନ୍ଦ କଲୁ ଆବେ ଖଟା କାଇଁ କୁକୁରି କାଇଁ ଅଣ୍ଡା ସିଝା ଖାଇବୁ ସୁନ ପାମ୍ପୁଡ଼ି ମାନେ ତୋ ବାହାଘରଟା ଭାଙ୍ଗିଗଲା। ମଉସା ଫୋନ୍ କରିକି କହିଲେ ତୋର ସରକାରୀ ଚାକିରି ନାହିଁ ବୋଲି ତୋ ବାହାଘରଟା ସେମାନେ ଭାଙ୍ଗିଦେଲେ। ମଧନ ଭାଙ୍ଗି ଦେଇ ଗଲା ମୋରି ମନ ମଧନ ଭାଙ୍ଗି ଦେଇ ଗଲା ମୋରି ମନ ହୋ ଭାଙ୍ଗି ଦେଇ ଗଲା ମୋରି ମନ। ସାଙ୍ଗ ମାସୁଛି କି କଥା ଏଗୁଡାକ ଲଜ୍ଜା। ସାଙ୍ଗ ମାସୁଛି ଭାଇ ଏ ଭାଇ ଇଏ କଣ ସଦମା କହିଗଲାଣି ନା କ'ଣ ଭାଇ ଏ ଭାଇ ଭାଇ ଏ ଭାଇ କ'ଣ ତୋର ସେ ବାହାଘର ଭାଙ୍ଗିଦେଲା
ଆରେ ରହ ଭାଇ ରହ। ସେ ବାହାଘର ଭାଙ୍ଗିଦେଲା। ବାହାଘର ଭାଙ୍ଗିଦେଲା ଆଉ କିଏ ଭାବେ ନାଇଁ ହେବେ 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 ଭାଇ ହେବେ ହେବେ ତୁ ବ୍ୟସ୍ତ ହନା ଭାଇ ତୁ ବ୍ୟସ୍ତ ହନା। ଆରେ ଆହୁରି ଝିଅ ମିଳିବେ ନା ତୋର ଯେପର୍ଯ୍ୟନ୍ତ ମୁଣ୍ଡରୁ ଚୁଟି ଝଡ଼ିନି ତୋର ବାହାଘର ହବାର ଚାନ୍ସେସ୍ ଅଛି ଆଉ ନାହିଁ ଅଛି ଅଛି। ଆରେ ମୁଁ ତ କହୁଛି ଅଛି। ପୁରା ଚାଚି ହେଇଯାଇଛି। ଆଉ ତୁ ବି ଭାବୁନି ଏ ଦୁନିଆରେ ଆଉ କେହି ଭାବେନି ଏ ଦୁନିଆରେ ଆଉ କେହି ଭାବେନି ନାଇଁ ନାଇଁ ଦୁନିଆରେ ଆଉ କେହି ଭାବେନି ତୁ ବି ଭାବୁନି ହେଲା ସ୍ତ୍ରୀ ନା ଆରେ ମୁଁ ବି ସ୍ତ୍ରୀ ନା ତୁ ବି ସ୍ତ୍ରୀ ନା ହବୁ ଏ ଦୁନିଆରେ ଆଉ କେହି ଭାବେନି ନାଇଁ ନାଇଁ ଏ ଦୁନିଆରେ ଆଉ କେହି ଭାବେନି ଏ ଦୁନିଆରେ ଆଉ କେହି ଭାବେନି ନାଇଁ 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 ଏ ଦୁନିଆରେ ଆଉ କେହି ଭାବେନି। ସରକାରୀ ଚାକିରିଟା କ'ଣ ଏ ଦୁନିଆରେ ସବୁ କିଛି? ଆରେ ଯେ ସରକାରୀ ଚାକିରି କରିନାହିଁ ସେ କ'ଣ ଏ ଦୁନିଆର ଜଣେ ଅକର୍ମଣ୍ୟ ବ୍ୟକ୍ତି? ଆପଣମାନେ କ'ଣ ଭାବୁଛନ୍ତି